ଆଜିଠୁ ସବୁ ଟୋଲ୍ ଗେଟ୍ରେ ଲାଗୁ। ଗାଡ଼ିରେ ବୀମା ନଥିଲେ ଜୋରିମାନା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 1ରୁ ରାଜ୍ୟଟି 22ଟି ଟୋଲ୍ ଗେଟ୍ରେ ବୀମା କରିନଥିବା ଗାଡ଼ି ଉପରେ ଜୋରିମାନା ଲାଗୁ କରାଯିବ। ଟୋଲ୍ ଗେଟ୍ରେ ଲାଗୁ ବୈଷୟିକ କୌଶଳ ଅନୁସାରେ ଏକ ସ୍ୱୟଂକ୍ରିୟ ପ୍ରକ୍ରିୟାରେ ଗାଡ଼ିର ଇ-ଚାଲାଣ କଟାଯିବ। ଟୋଲ୍ ଗେଟ୍ ଅତିକ୍ରମ କରିବା ମାତ୍ରେ ବୀମା ନଥିବା ଗାଡ଼ିର ମାଲିକଙ୍କ ପାଖକୁ ଜରିମାନା ଚାଲାଣ କଟିବ। ଏଥିପାଇଁ ଇ-ଡିଟେକ୍ସନ୍ ବ୍ୟବସ୍ଥାର ବୀମା ସମ୍ପର୍କିତ ସୂଚନାକୁ ଯୋଡ଼ିବା ପ୍ରକ୍ରିୟା ଶେଷ ହୋଇଛି। ମୋଟର ଯାନ ଆଇନ ଧାରା 146 ଅନୁଯାୟୀ ସବୁ ଗାଡ଼ି ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଅନେକ ଘରୋଇ ଓ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି। ଫଳରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁର ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସରକାର ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ଆୟୁକ୍ତ ନିର୍ଦ୍ଦେଶ ଦେଇଥିଲା। ବୀମା ନଥାଇ ଟୋଲ୍ ଗେଟ୍ ଦେଇ ଅତିକ୍ରମ କରୁଥିବା ଗାଡ଼ି ପ୍ରଥମ ଥର ଧରାପଡ଼ିଲେ ଗାଡ଼ି ମାଲିକଙ୍କୁ 2,000 ଟଙ୍କାର ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯିବ। ଯଦି ସେହି ଗାଡ଼ି ଦ୍ୱିତୀୟ ଥର ପାଇଁ ଟୋଲ୍ ଗେଟ୍ରେ ଧରାପଡ଼େ ତାହେଲେ ଗାଡ଼ି ମାଲିକଙ୍କୁ 4,000 ଟଙ୍କା ନଚେତ୍ 3 ମାସ